ଚକ୍ରଧର ମହାନ୍ତି, ଆମ ଘର ତାଳପଡ଼ା ମାର୍କେଟ ବଜାର। ଇଏ ବଡ଼ ବଜାର, ଯାହାକି 20-30ଟା ପଞ୍ଚାୟତ ଲୋକ ଏଠି ଚଳପ୍ରଚଳ ହୁଅନ୍ତି ଏବଂ ମାର୍କେଟ ହାଟ ଦିନ ଆସି ସଉଦା କିଣନ୍ତି। ଏବଂ ଏ ଯେଉଁ ଅପରିଷ୍କାର କୋବି ପତ୍ର ଏବଂ ପନିପରିବା ପତ୍ର ହାଟ ସାରି ଗଲା ପରେ ସେମାନେ ସଫା କରିବା କଥା, କିନ୍ତୁ 2 ପାଳି, 5 ପାଳି, 8 ପାଳି ଏମିତି ସଫା ହେଉନାହିଁ ଏବଂ ଲୋକମାନେ ବହୁତ ଅବସ୍ଥା ହେଉଛନ୍ତି। ଟିକେ ଦୟାକରି ପ୍ରଶାସକ ଆର ବ୍ୟବସ୍ଥା କରନ୍ତୁ। ମାର୍କେଟ ଯାହା ହେଇଛି ଆଉ ନ କହିବା ଭଲ। କ'ଣ ବୁଝିଲ? ନ କହିବା ଭଲ। ମାନେ ଏଇ ଯେଉଁ ମାଛ ଗନ୍ଧ, କୁକୁଡ଼ା ଗନ୍ଧ, ମଣିଷ ଯେଉଁ ସ୍ତ୍ରୀ ଆଉ ଝିଅ ବୋହୂମାନେ ଆଉ ହାଟକୁ ଆସିପାରୁନାହାନ୍ତି। ଏଭଳି ଗନ୍ଧ, ମଣିଷ ନାକ ଆମର ତ ହେଉନି। ଆଉ ଯୋଉ ଇଏ ପରିବା ମାନେ ପତ୍ର, ସେ ଚୋପା ଯେଉଁ ସବୁ- ପଚରା, ଏବେ କୋବି ସିଜିନି, କୋବିଟି 3ଟାକୁ 20 ବିକ୍ରି ହେଉଛି, 4ଟାକୁ 20 ବିକ୍ରି ହେଉଛି। ନିରଳା ପଚରା ପତରା ଆଉ ମାନେ ସାଙ୍ଗେ ସାଙ୍ଗେ ସଫା ହେବା କଥା, ହେଉନାହିଁ। କେଉଁଥିପାଇଁ କ'ଣ ସୁରାକୁ ଦଣ୍ଡିଆ ଥିଲେ ଯାଇ ଯାଇ କିଛି କରୁଥିଲେ। ଏ ଯେଉଁ କ୍ଷୀରକୁ ଆସି ପହଞ୍ଚିଲେ ବାଳ ବଙ୍କା କଲେନି। ଆମେ ବଟି ଦଉ ତ ଆଉ ଦଉ ଦଉ 20 ଟଙ୍କା ବଟି ଦଉ, କିନ୍ତୁ ଆମ ହାଟ ଦରକାର। ହାଟ ବାସି ସଫା ହେବ, ଫେର ଗୁରୁବାର ରବିବାର ସଫା ହେବ। ମୋ ନାଁ ହେଉଛି ରମେଶ ବେହେରା। ଅସରାଏ ବର୍ଷା ହେଲେ ଆମେ ଲୁଙ୍ଗି ବଦଳାଇବାକୁ ପଡ଼ୁଛି, ଗାମୁଛା ବଦଳାଇବାକୁ ପଡ଼ୁଛି। ଜଣେ ତ ସେମିତି ପଇସା ଏପଟ ସେପଟ କରିକିରି ମାନେ କିଛି ଶସ୍ତା ବୁଝିଲାନି, କିଛି କଲାନି, ମାନେ ସେ ଉପରକୁ ଚାଲିଗଲେ। ଆଉ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ବି କିଛି ବୁଝିପାରୁନାହାନ୍ତି। ଇଏ ମାନେ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଖାଲି ଦେଖିଲେ ହଁ କରିବା।